ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ବୁଲିଯିବା ଆମ ଗାଁ ମନ୍ଦିର। ଆମେ ଏବେ ନାନୀର ମୋର ଯାଉଛୁ ଆମ ମନ୍ଦିରକୁ, ଶିବ ମନ୍ଦିର। ଆସନ୍ତୁ, ମନ୍ଦିରରେ ଦେଖା ହେବା। ଘରେ ପହଞ୍ଚି ଆମେ ଆଗେ ପ୍ରଥମେ ଆମେ ଜଗନ୍ନାଥଙ୍କର ଦର୍ଶନ କଲୁ। ଏପଟେ ମା ଲକ୍ଷ୍ମୀଙ୍କର। ନନା ଆସିନାହାନ୍ତି, ନନା ଆସିଲେ ପୂଜା ହେବ। ଆସନ୍ତୁ, ଏପଟେ ଶିବ ମନ୍ଦିର, ହନୁମାନଙ୍କ ମନ୍ଦିର ବୁଲିଯିବା। ଜଗନ୍ନାଥ ମନ୍ଦିରରୁ ଆସି ଆମେ ଶିବ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଠି ଆମର ନନ୍ଦୀ ମହାରାଜ ବସିଛନ୍ତି। ନନ୍ଦୀ ମହାରାଜଙ୍କୁ ସମସ୍ତେ ପ୍ରଣାମ ଜଣାନ୍ତୁ। ଏପଟେ ହନୁମାନଙ୍କର ମନ୍ଦିର। ଆସନ୍ତୁ, ଆଗେ ଏଠି ଶିବ ମନ୍ଦିରରେ ନନାଙ୍କୁ ଅପେକ୍ଷା କରି କରି ନନା ଆସିଗଲେଣି। ଏବେ ନନାଙ୍କର ପୂଜା ସାରୁ, ତାପରେ ଆମେ ସେପଟକୁ ଯିବା। ଆଉ ଏଠି ଆମର ନନା ପୂଜା କରୁଛନ୍ତି, ନାନୀର ଦୀପ ଜଳୁଛନ୍ତି। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆମୋଦ ଲକ୍ଷ୍ମୀ ବସତି ସର୍ବଦା ନିତ୍ୟ ପୁଷ୍ଟି ସର୍ବେଷାଂ ତୁମ୍ୟହ ବିଷ୍ଣୁ ଇମେ ବଲ୍ଲଭସି ଆଧାର ସତ୍ୟାନମ କୃମାନ ପ୍ରତି ପୁଷି ପୁଷି ମହାପୁଷି ସୁପୁଷି ପୁଷ ସମ୍ଭବା ପୁଷୁଚି ଆବିହୀନ ବସ୍ତୁ ଉତ୍ତିଷ୍ଠ ଦେବ ତେଜ ବିଦ୍ୟା ଜଗପତି କ୍ଷୟମାନ ଉଥିତಂ ଭୁବନନ୍ଦରେ ଅନ୍ୟନ୍ୟା ବୋଧବ୍ୟ ସମରାଜಂ ତତ ବିରାଜେ ବିରାଜେ ପୁରୁଷୋତ୍ତମ ମନ୍ତ୍ରସ୍ୟ ନାରାୟଣ। ତାପରେ ମୁଁ ପଳେଇ ଆସିଲି ଟିକେ ଦୋକାନକୁ। ଆଦ୍ୟଗୀଙ୍କୁ ନେଇଥିଲି, ଶିବ ସବୁଙ୍କୁ ତାଙ୍କର ଡ୍ରେସ୍ ନେଇନଥିଲି। ତାପରେ ଡ୍ରେସ୍ ମାର୍କେଟରୁ, ଦୋକାନରୁ କିଣି ଆଣିଲା ପରେ ଏଠି ଶିବ ସବୁଙ୍କୁ ମୁଁ ଡ୍ରେସ୍ ପିନ୍ଧେଇ ଦେଉଛି। ଆମେ ଠାକୁରଙ୍କୁ ନେଇ ଆସୁ। ଡ୍ରେସ୍ କଥା ଆମେ ଜଣାନଥିଲା, ଡ୍ରେସ୍ ଆଣିନଥିଲୁ। ତାପରେ ନନା କହିଲା ପରେ ଆମେ ଡ୍ରେସ୍ ଆଣିବା ପାଇଁ ଗଲୁ। ଡ୍ରେସ୍ ଆଣି ଆସିଲା ପରେ, ଠାକୁରଙ୍କୁ ପିନ୍ଧେଇ ସାରିଲା ପରେ, ନନା ମୁଁ ସେମିତି ପିନ୍ଧେଇ ଦେଇଥିଲି ନା, ସେଥିପାଇଁ ନନା ଟିକେ ଭଲସେ ସଜାଡ଼ିକି ଠାକୁରଙ୍କ ଉପରେ ସାଇଜ୍ ସୁନ୍ଦର କରିକି ପିନ୍ଧେଇ ଦେଉଛନ୍ତି। ଆଦ୍ୟଗୀଙ୍କ ପାଖରେ ଭୋଳାନାଥ। ହର ହର ମହାଦେବ। ତାପରେ ଆମେ ଆମର ପୂଜା କରିଲୁ ସମସ୍ତେ। ନାନୀର ଆଗେ ଦୀପ ଜଳେଇ ଦେଇଥିଲେ। ଦୀପ ଜଳେଇ ଠାକୁରଙ୍କ ପାଖରେ ଆଳତି ସାରି ଦେଇଥିଲେ। ତାପରେ ଶିବ ଯେତେବେଳେ ଆଦ୍ୟଗୀଙ୍କୁ ଦେଲେ ନା, ନନା କହିଲେ, "ଆରେ, ପଳେଇ ଆସିଛ, ଏମିତି ଆଦ୍ୟଗୀକୁ ନେଇକି ଖାଲି କାହିଁ ପଳେଇ ଆସିଛ?" ଆମ ମୁହଁକୁ ଚାହୁଁଛନ୍ତି, ଆମେ ତାଙ୍କ ମୁହଁକୁ ଚାହୁଁଛୁ। ଆଉ ଏମିତି ତାପରେ ନନା କହିଲା ପରେ ଆମେ ଡ୍ରେସ୍ ଆଣିବାକୁ ଗଲୁ। ତାପରେ ଏପଟେ ବାହାରି ପଳେଇ ଆସିଲୁ। ଏପଟେ ହନୁମାନଙ୍କ ମନ୍ଦିରକୁ ଯିବା। ଆସନ୍ତୁ, ହନୁମାନଙ୍କ ଦର୍ଶନ କରିବା ସାଙ୍ଗମାନେ। ଦେଖନ୍ତୁ, ଶ୍ରୀ ମହାବୀର ହନୁମାନ। ହନୁମାନଙ୍କର ମନ୍ଦିରକୁ ମୁଁ ଖୋଲିଲି। ଖୋଲିକି ଭିତରକୁ ସମସ୍ତେ ଜଣେ ପରେ ଜଣେ ଆସନ୍ତି, ମନ୍ଦିର ଭିତରେ ଖୋଲନ୍ତି, ଯାଆନ୍ତି, ଜୁହାର ହୁଅନ୍ତି, ଫେର ବନ୍ଦ କରିଦେଇ ଆସନ୍ତି। କାହିଁକିନା ରାସ୍ତାରେ କୁକୁର ସବୁ ଗୁଡ଼େ ବୁଲୁଛନ୍ତି ନା, ସେଥିପାଇଁ ମନ୍ଦିର ଭିତରକୁ ପଳେଇ ଆସିବେ। ସେଥିପାଇଁ ସବୁ କବାଟ ସବୁବେଳେ ବନ୍ଦ ରୁହେ। ତାପରେ ଏଠୁ ପଳେଇ ଆସିଲା ପରେ ଆମେ ଏଠି ବରଗଛ, ଓସ୍ତ ଗଛ, ସବୁ ଦେବାଦେବୀ, ତୁଳସୀ ଚଉରା ସବୁ ମନ୍ଦିର ଫେରା ମାରିକି ପଳେଇ ଆସିଲୁ। ଫେରି ଆସିଲା ପରେ ରାସ୍ତାରେ ଆମେ ସମସ୍ତେ ଯାଉଛୁ, ନାନୀର ଛୁଆର ମୋର ଯାଉଛୁ। ଗଲାବେଳେ ରାସ୍ତାରେ ଦେଖିଲୁ ମା କାଳୀଙ୍କର ଏଠି ପ୍ରତିମା ତିଆରି ହେଉଛି। ଅଧା ହେଇଛି, ଆଉ ହେଇନି, ଆଉ ସମ୍ପୂର୍ଣ୍ଣ ହେବ। ଆଉ ଜଷ୍ଟ କାଳୀ ପୂଜା ତ ରହିଲାଣି, ଗୁରୁବାର ଅଛି, ଆଉ ସମ୍ପୂର୍ଣ୍ଣ ହେଇଯିବ। ତାପରେ ଆମେ ଏପଟେ ପଳେଇ ଆସିଲୁ। ଆମର ଏଠି ଯେଉଁ ପଡ଼ିଆ ଦେଖାଯାଉଛି ନା, ଏଥିରେ ଆମର ନବଦୁର୍ଗା, ମା ନବଦୁର୍ଗାଙ୍କର, ଦୁର୍ଗାଙ୍କର। ତାପରେ ଏଠୁ ଆମର ଆସିଲା ପରେ ଗ୍ରାମ ଦେବତୀଙ୍କ ମନ୍ଦିରକୁ ଆସିଲୁ। ଗ୍ରାମ ଦେବତୀ ମନ୍ଦିର ଆସି ଆମେ ଗ୍ରାମ ମାଆଙ୍କର ଦର୍ଶନ କରି ପ୍ରଣାମ ଜଣେଇଲୁ। ଏପଟରେ ଝିଆରୀ ମୋର ଟ୍ୟୁସନ୍ ଯାଇଥିଲେ। ଦେଖି ଚାହିଁଲା ବେଳକୁ ସେ ଟ୍ୟୁସନ୍ରୁ ଆସିଛନ୍ତି, ଆମକୁ ଦେଖିଦେଇଛନ୍ତି। "କାହିଁ ସମସ୍ତେ ପଳେଇଲ, ମୋତେ ନେଲନି?" ସେଥିପାଇଁ ବହୁତ ସାରା କାନ୍ଦୁଥିଲେ। କାନ୍ଦି କାନ୍ଦି କେତେ ବୁଝିଲା ପରେ ସେ ମାଆଙ୍କୁ ଜୁହାର ହେଲେ। ଆମେ କହିଲୁ, "ଆସ, ଆଜି ଚାଲ, କାଲି ଆସିବା, ଫେରେ ପୂଜା ନେଇକି ଆସିବା।" କେତେ ବୁଝିଲା ପରେ ସେ ଜୁହାର ହେଲେ। ଛୋଟ ଛୁଆ ଯାହା ହେଲେ ବି ନା, ଭାଇ ତାର ଆସିଛି, ବୁଲୁଛି, ଆଉ ବାଙ୍ଗାଲୋରରୁ ଆସିଛି, ବୁଲୁଛି ଅଛି, ମୋତେ ନଉନୁ, ଏ କରୁନୁ, ମନ ଦୁଃଖ ରହୁଛି। ତାପରେ ଗ୍ରାମ ଦେବତୀଙ୍କ ମନ୍ଦିର ଆସିଲା ପରେ ଏଠୁ ଆମେ ଆସିଲୁ ରାଧାକୃଷ୍ଣଙ୍କ ମନ୍ଦିରକୁ। ଏଠି ଆମ ଘର ପାଖରେ, ଆମ ଗାଁରେ ରାଧାକୃଷ୍ଣଙ୍କ ମନ୍ଦିର, ଗ୍ରାମ ଦେବତୀ, ଶିବ ଠାକୁର, ଜଗନ୍ନାଥ ଠାକୁର, ହନୁମାନ ମନ୍ଦିର, କେତେ ସାରା ମନ୍ଦିର ଅଛି। ସାଙ୍ଗମାନେ, ଆସନ୍ତୁ, ଆମ ଗାଁ ନିହାତି ଭାବରେ ବୁଲିଯିବେ, କେତେ ସାରା ଦର୍ଶନ କରିବେ ମନ୍ଦିର। ତାପରେ ଆମେ ଆମର ଗଲୁ ସମସ୍ତେ, ମା ଆମର ରାଧାକୃଷ୍ଣଙ୍କୁ ଜୁହାର ହେଲୁ। ଲୋକମାନେ ବି ସମସ୍ତେ ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ସମସ୍ତେ ଜୁହାର ହେଉଥିଲେ। ନନା ଆମେ ଆସିବା ପୂର୍ବରୁ ସେଠି, କାହିଁକିନା ଶିବ ମନ୍ଦିର ଟିକେ ଲେଟ୍ ହେଇଗଲା, ଆସୁ ଆସୁ ଏଠି ରାଧାକୃଷ୍ଣ ମନ୍ଦିରରେ ପୂଜା ସରିଯାଇଥିଲା। ତାପରେ ଜୁହାର ହେଇ, ତୁଳସୀ ପାଇ ପଳେଇ ଆସିଲୁ ଘରକୁ। ଘରକୁ ରାସ୍ତାରେ ଆସୁ ଆସୁ ମୋ ଛୋଟ ଛୁଆଟାକୁ ଛାଡ଼ି ଦେଇକି ଯାଇଥିଲେ ନା, ସିଏ ଆସି ବାବାଡ଼େଇକି କାନ୍ଦ ଆସିକି ଛୁଆ ଟିକେ ଧରେଇ ନେଲେ। ଆମକୁ ଦେଖିକି ଖୁସି ସାଙ୍ଗମାନେ। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ପଳେଇ ଆସି ନାନୀର ମୋର ଭୁଜା ଖାଇବା ପାଇଁ ବସିଛୁ। ଆସନ୍ତୁ ସାଙ୍ଗମାନେ, କିଏ ଆମ ଭୁଜା ଖାଇବେ? ଆଳୁଦମ ଆଉ ପିଆଜ ଜୁଆ ଦେଇକି ଭୁଜା, ପୁରା ଟେଷ୍ଟି ଟେଷ୍ଟି। କିଏ ଖାଇବ ଆସ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛ। ଜୟ ଜଗନ୍ନାଥ।